ମହାମାରୀ କରୋନା ପ୍ରଥମ ଲହର ଯେତିକି ଯନ୍ତ୍ରଣାଦାୟକ ଥିଲା, ଦ୍ୱିତୀୟ ଲହର ସାଜିଛି ଅଧିକ ଘାତକ ଓ ସଂକ୍ରାମକ। 2020ରୁ ଲକଡାଉନ ସଟଡାଉନ ଜାରି ରହିଥିବା ବେଳେ ଆକ୍ରାନ୍ତ ହୋଇ କାହାର ଜୀବନ ଗଲାଣି ତ ଆଉ କିଏ ଜୀବିକା ହରାଇଲାଣି। ଛୋଟ ବ୍ୟବସାୟୀ ହୁଅନ୍ତୁ କି ବଡ଼ ବ୍ୟବସାୟୀ, ସଭିଙ୍କ ବେପାର ଠପ୍। ଏମାନଙ୍କ ମଧ୍ୟରେ ଜିମ୍ ବ୍ୟବସାୟୀ ଅନ୍ୟତମ। କରୋନା ମାଡ଼ରେ ଭୁଷୁଡ଼ିବାକୁ ଲାଗିଲାଣି ଜିମ୍ ବ୍ୟବସାୟ। କୋଭିଡ୍ର ପ୍ରଥମ ଲହରରେ ଯେତିକି କ୍ଷତି ହୋଇଥିଲା ତାହା ଏବେ ସୀମା ଲଙ୍ଘି ସାରିଛି। ଜିମ୍ଗୁଡ଼ିକ ଏବେ ବନ୍ଦ ରହିଥିବା ବେଳେ ଅନେକ ଟ୍ରେନର୍ସ ରୋଜଗାର ହରାଇଛନ୍ତି। ତେବେ ଅନେକଙ୍କର ବ୍ୟାଙ୍କରେ ବଢ଼ୁଛି ଋଣ ବୋଝ। ସେପଟେ ଏବେ ଫିଟ୍ ଇଣ୍ଡିଆ ଗୋଟିଏ ସ୍ୱପ୍ନ ବୋଲି କହିଛନ୍ତି ଜିମ୍ ମାଲିକ। ଦେଖନ୍ତୁ, ଫାର୍ଷ୍ଟ ୱେଭ୍ ଯେତେବେଳେ ଆସିଥିଲା ଆମେ ସେତେବେଳେ ପୁରା କୋପରେଟ୍ କରିଥିଲୁ, ଆଉ ଜିମ୍ ବି ପୁରା 4-5 ମନ୍ଥ ବନ୍ଦ ଥିଲା ଆମର। ତ ସେଇ ଟାଇମ୍ରେ ବି ଆମର ଯେତେ ବି ଥିଲେ ପିଲା ଟ୍ରେନର୍ ସବୁ, ସେମାନେ ବି ବହୁତ ଆଫେକ୍ଟ ହେଇଥିଲେ, କାହିଁକିନା ତାଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ଥିଲାନି। ସେକେଣ୍ଡ ୱେଭ୍ ଯେତେବେଳେ ପୁଣି ଆସିଲା, ସେଥିରେ ବି ଅଗେନ୍ ସେମାନେ ଜିମ୍ କ୍ଲୋଜ୍ କରିବାକୁ କହିଛନ୍ତି। ଗଭର୍ଣ୍ଣମେଣ୍ଟରୁ ଆସିଛି ଆମକୁ ରୁଲ୍ସ, ତ ଆମେ ସବୁ ଫଲୋ କରୁଛୁ। ଏମିତି ନାହିଁ କି କିଛି ଫଲୋ କରୁନୁ, ରୁଲ୍ସ ସବୁ ଫଲୋ ହେଉଛି। ବଟ୍ ଖରାପ ଲାଗୁଛି କି ସିଚୁଏସନ୍ ଏମିତିଆ ହେଇଯାଇଛି କି କିଛି ଆମ ହାତରେ ବି ନୁହେଁ। ତ ଏବେ ଫିଟ୍ ହେବା କାହାର ହାତରେ ନୁହେଁ, କେହି କିଛି କରିପାରୁନାହାନ୍ତି। ଫାର୍ଷ୍ଟ ୱେଭ୍ ଆସିଥିଲା ସେଇ ଟାଇମ୍ରେ ବି କେତେ ସିନେମା ହଲ୍ସକୁ ସରକାର କହିଥିଲା ଖୋଲି ରହିବା ପାଇଁ 30% ଲୋକଙ୍କ ସହିତ, ବଟ୍ ଯେତେବେଳେ ଜିମ୍ ଖୋଲିବାର ଥିଲା ସେମିତି କିଛି ଗାଇଡ଼ଲାଇନ୍ସ ଆସିଲାନି। ତ ସେଇ ଜିନିଷରେ ଆମକୁ ଲାଗେ କି ସରକାର ଫିଟନେସ୍ ଇଣ୍ଡଷ୍ଟ୍ରିକୁ ଟିକେ ଦେଖେନି। ପାର୍କ, ଜିମ୍ ସେଣ୍ଟର ଆଦି ବନ୍ଦ ଥିବା ବେଳେ ରାଜ୍ୟ ସରକାର ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ ମହାମାରୀ ସମୟରେ ବ୍ୟାୟାମ ଓ ଯୋଗ କରିବା ଜରୁରୀ, କିନ୍ତୁ ଜିମ୍ ବନ୍ଦ ଥିବାରୁ ଏବେ ଏହା ଅସମ୍ଭବ ପ୍ରାୟ। କୋଭିଡ୍ ସମୟରେ ଜିମ୍ରେ ଅଭ୍ୟାସ ଯଦି କିଛି ମାତ୍ରାରେ ହୋଇପାରନ୍ତା ତେବେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବା ସହ ସମସ୍ତେ ଫିଟ୍ ରୁହନ୍ତେ ବୋଲି କହିଛନ୍ତି ସଭାପତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ଡକ୍ଟର ସତ୍ୟଜିତ। ଅଲ୍ ଓଡ଼ିଶା ଜିମ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସେକେଣ୍ଡ ୱେଭ୍ରେ ଆପଣ ଦେଖନ୍ତୁ ସବୁ ଅନୁଷ୍ଠାନକୁ ବନ୍ଦ ରଖାଯାଇଛି, ତନ୍ମଧ୍ୟରୁ ଜିମ୍ ମଧ୍ୟ ଗୋଟେ ଅନୁଷ୍ଠାନ ଯାହାକୁ ବନ୍ଦ ରଖାଯାଇଛି। କିନ୍ତୁ ଆମ ଇଣ୍ଡଷ୍ଟ୍ରି ଗୋଟେ ଲାଷ୍ଟ ବିଗତ ଦିନରେ ଦେଖିବେ, ଯଦି ପ୍ରଥମ ୱେଭ୍ ହେଇଥିଲା ସେଥିରେ 5 ମାସ ବନ୍ଦ ଥିଲା, ସେଥିରେ ଆମ ଆର୍ଥିକ ମାନଦଣ୍ଡ ପୁରା ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଜିମ୍ ବନ୍ଦ ରହିଥିବାରୁ ଆମର ଆଉ ଥରେ ବୋଝ ଉପରେ ଲଳିତା ପିଡ଼ା ଭଳି। ଆପଣ ଦେଖିବେ ଯଦି ଗଭର୍ଣ୍ଣମେଣ୍ଟର କୌଣସି ସହାୟତା, ବିଗତ ଦିନରେ ଆମକୁ ଆସୁରାନ୍ସ ଦିଆଯାଇଥିଲା ବଟ୍ କିଛି ଆମ ପାଇଁ କରାଯାଇନଥିଲା। ଆମେ ବାରମ୍ବାର ଦାବି ରଖିଥିଲୁ ଯେ ଆମମାନଙ୍କୁ କିଛିଟା ଆର୍ଥିକ ସାହାଯ୍ୟ ଦେବା ପାଇଁ। ଆଶା କରୁଛେ ଗଭର୍ଣ୍ଣମେଣ୍ଟ ଆମ ଉପରେ କିଛି ସହାୟ କରିବେ, ଆମକୁ କିଛି ତ ନିଶ୍ଚିନ୍ତ ରୂପେ ଆମକୁ ରିଲାକ୍ସ କରାଇବେ। ଆପଣ ଆଉ ଗୋଟେ ଜିନିଷ ମୁଁ ଆପଣ ଏଥିରେ ସୂଚିତ କରିବାକୁ ଚାହୁଁଛି ଯେ କୋଭିଡ୍ ଟାଇମ୍ରେ ଡାକ୍ତରଙ୍କର ଉପଦେଶ ରହୁଛି ଯେ 40-45 ମିନିଟ୍ ଫିଜିକାଲ ଏକ୍ସରସାଇଜ୍ କରିବ ଏବଂ କିଛି ମାତ୍ରାରେ ୟୋଗା କରିବ। କିନ୍ତୁ ଜିମ୍ ବନ୍ଦ ରହିଥିବାରୁ ଏଇଟା ସମ୍ଭବପର ହୋଇପାରୁନାହିଁ। ତେଣୁ ମୁଁ ଆଶା ରଖୁଛି ଗଭର୍ଣ୍ଣମେଣ୍ଟ ଆ ଉପରେ ନିଶ୍ଚିତ ରୂପେ କିଛି ନା କିଛି ସୁଚିନ୍ତ ପଦକ୍ଷେପ ନେବେ ଏବଂ ଯଥାଶୀଘ୍ର ଜିମ୍ ଖୋଲିବାର କୌଣସି ବାଟ ବାହାର କରିବେ। ଧନ୍ୟବାଦ। ରାଜ୍ୟରୁ କେବେ ଦୂର ହେବ କୋଭିଡ୍ ଆଉ କେବେ ଫେରିବ ଦୈନନ୍ଦିନ ଜୀବନ, ତାହା ହିଁ ଦେଖିବାକୁ ବାକି ରହିଲା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।